ଯେଉଁଠି ନିଜ ଜାଗା ନାହିଁ ସେଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଠି ସମ୍ପର୍କ କାହିଁକି? ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରି ଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। କଦାପି ଭାବ ନାହିଁ ଯେ ତୁମ ପାଇଁ କିଛି ଅସମ୍ଭବ ନୁହେଁ। ଏହା ଭାବିବା ହେଉଛି ସବୁଠାରୁ ବଡ଼ ମୂର୍ଖାମି। ଆଗକୁ ଯଦି ବଢ଼ିବାର ଅଛି ତେବେ ତୁମେ ନିଜକୁ ଦୁର୍ବଳ କିମ୍ବା ଅନ୍ୟମାନଙ୍କୁ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ମହୁ ସହିତ ଦହି ଏବଂ ବର୍ଷା ଦିନରେ ଦହି କେବେ ବି ଖାଆନ୍ତୁ ନାହିଁ। ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶେଇ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି ହୁଳୁ ହୁଳୁ କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ମଣିଷ ବିନା ମୁହୂର୍ତ୍ତ ଦେଖି ଜନ୍ମ ହୋଇଥାଏ। ବିନା ମୁହୂର୍ତ୍ତ ଦେଖି ମୃତ୍ୟୁ ବି ହୋଇଥାଏ। ତଥାପି ସାରା ଜୀବନ କିଛି କରିବା ପାଇଁ ଶୁଭ ମୁହୂର୍ତ୍ତ ପଛରେ ପଡ଼ିଥାଏ। କାହାରି
ହସେଇବା ପାଇଁ ଅନ୍ୟ ଲୋକଙ୍କ ଠାରୁ ବୁଦ୍ଧି ନେଇଥାଏ। ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୁଏ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ। କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଟଙ୍କା ମଧ୍ୟ ସରିଯାଏ। ରାସ୍ତାରେ ଗଲା ସମୟରେ ଅପରିଚିତା ନାରୀଙ୍କ ଡାକ ଶୁଣନ୍ତୁ ନାହିଁ। ଯଦି ବିପଦରେ ଥାଏ ତେବେ ସାହାଯ୍ୟ